ପିଲେ ଆସ ପାଠ ପଢ଼ିବା ଭଲ ମଣିଷ ହେବା। ହ୍ୟାଲୋ ପିଲାମାନେ, ଆଜି ଆମେ ଐକାର ମାତ୍ରା ବିଷୟରେ ପଢ଼ିବା, ଲେଖିବା, ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ପଢ଼ିବା, ଗଢ଼ିବା ଓ ଲେଖିବା ଏବଂ ତା ସହିତ ଛୋଟ ଛୋଟ ବାକ୍ୟ ମଧ୍ୟ ପଢ଼ିବା, ଶିଖିବା ଓ ଲେଖିବା। ପିଲାମାନେ, ଐକାର ମାତ୍ରାକୁ ପଢ଼ିଲା ବେଳେ କ ଯୁଗ ଐ ସମାନ କ ଈକାର କଇ ପଢ଼ାଯାଏ। ତେଣୁ ଏହାକୁ ଧ୍ୟାନ ସହକାରେ ପଢ଼ ଓ ଧ୍ୟାନ ସହକାରେ ଲେଖିବ। ପିଲାମାନେ ସବୁବେଳେ ପାଠ ପଢ଼ିବାରେ ମନ ଦେବ। ମନ ଦେଇକରି ପାଠ ପଢ଼ିବ ଓ ଅଭ୍ୟାସ କରିବ। ଅଭ୍ୟାସ କଲେ ଅସମ୍ଭବ ଜିନିଷ ସମ୍ଭବ ହୁଏ। ଆସନ୍ତୁ ମାତ୍ରା ଷ୍ଟାର୍ଟ କରିବା। କ ଯୁଗ ଐ ସମାନ କ ଐକାର କଇ। ଖ ଯୁଗ ଐ ସମାନ କ ଐକାର ଖଇ। ଗ ଐକାର ଗଇ। ଘ ଐକାର ଘଇ। ଚ ଐକାର ଚଇ। ଛ ଐକାର ଛଇ। ଜ ଐକାର ଜଇ। ଝ ଐକାର ଝଇ। ଟ ଐକାର ଟଇ। ଠ ଐକାର ଠଇ। ଡ ଐକାର ଡଇ। ଢ ଐକାର ଢଇ। ଅଣ ଐକାର ଅଣଇ। ତ ଐକାର ତଇ। ଥ ଐକାର ଥଇ। ଦ ଐକାର ଦଇ। ଧ ଐକାର ଧଇ। ନ ଐକାର ନଇ। ପ ଐକାର ପଇ। ଫ ଐକାର ଫଇ। ବ ଐକାର ବଇ। ଭ ଐକାର ଭଇ। ମ ଐକାର ମଇ। ଜ ଐକାର ଜଇ। ର ଐକାର ରଇ। ଲ ଐକାର ଲଇ। ତାଲବେଶ ସ ଐକାର ସଇ। ମୂର୍ଧନ୍ୟ ସ ଐକାର ସଇ। ଦନ୍ତ ସ ଐକାର ସଇ। ହ ଐକାର ହଇ। କ୍ଷ ଐକାର କ୍ଷଇ। ବର୍ତ୍ତମାନ ଶିଖିଥିବା ମାତ୍ରା ଓ ଅକ୍ଷରକୁ ବ୍ୟବହାର କରି ଆମେ ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା। ଆସ ପିଲେ ଛୋଟ ଛୋଟ ଶବ୍ଦ ପଢ଼ିବା ଷ୍ଟାର୍ଟ କରିବା। ଦ ଐକାର ଦଇ ବ। ଦଇବ। ତ ଐକାର ତଇ ଲ। ତଇଲ। ତାଲବେଶ ସ ଐକାର ସଇ ଲ। ସଇଲ। ନ ଈକାର ନଇ। ତାଲବେଶ ନଇସ। ହଇକାର ହଇ ମ। ହଇମ। ବଇକାର ବଇ ର। ବଇର। ତାଲବେଶ ସ ଈକାର ସଇ ଲ। ସଇଲ। ବଇକାର ବଇ ଧ। ବଇଧ। ଜଇକାର ଜଇ ବ। ଜଇବ। କ ଐକାର କଇ। ଲ ଆକାର ଲା। ଦନ୍ତ ସ। କଇଲାସ। ତାଲବେଶ ସ ଈକାର ସଇ। ତାଲବେଶ ବ। ଶୈଶବ। ଦନ୍ତ ସ ସ ଈକାର ସଇ। କ ତ। ସୈକତ। ତାଲବେଶ ସ ଈକାର ସଇ। ବ ଆକାରେ ବା ଲ। ଶୈବାଲ। ବଇକାର ବଇ। ତାଲବେଶ ସ ଆକାରେ ସା ଖ। ବୈଶାଖ। ଦନ୍ତ ସ ସ ଈକାର ସଇ। ନ ସୈନି କ। ସୈନିକ। ବର୍ତ୍ତମାନ ଶିଖିଥିବା ଛୋଟ ଛୋଟ ଶବ୍ଦକୁ ବ୍ୟବହାର କରି ଛୋଟ ଛୋଟ ବାକ୍ୟ ପଢ଼ିବା, ଲେଖିବା ଓ ବୁଝିବା। ଆସ ପିଲେ ବାକ୍ୟ ଗୁଡ଼ିକୁ ପଢ଼ିବା। ବୈଶାଖ ମାସେ ବଡ଼ ଖରା। ଅତି ତପତ ହୁଏ ଧରା। କୈଲାସର ପିତା ମରିଗଲେ। ଭୈରବ ଛତା
ଧରିଅଛି। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। Subscribe my YouTube channel.